ହାଏ ଫ୍ରେଣ୍ଡସ୍, ଆପଣ ତ ମାୟା ଧାରାବାହିକ ଦେଖୁଥିବେ। ମାୟା ଧାରାବାହିକରେ ଅଭିନୟ କରୁଥିବା ରୁଦ୍ରୀଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ ଏବଂ ଲୋକମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି ତାଙ୍କ ଅଭିନୟକୁ। ଲେଡି ନାୟିକା ଭାବେ ବେଶ୍ ଖୁସି ସାଉଁଟୁଛନ୍ତି ରୁଦ୍ରୀ। ସେମିତିରେ କହିବାକୁ ଗଲେ ରୁଦ୍ରୀଙ୍କର ଫ୍ୟାନ୍ ବେଶ୍ କାହିଁ କ'ଣ। ଜି ସାର୍ଥକର ସରଗମ ଧାରାବାହିକ ନିଜର କ୍ୟାରିୟର ଆରମ୍ଭ କରିଥିଲେ ହିରୋଇନର ସାନ ଭଉଣୀ ଭୂମିକାରେ। ତାପରେ ମାୟା ଧାରାବାହିକରେ ସାଜିଗଲେ ହିରୋଇନ ଏବଂ ଲୋକଙ୍କର ଖୁବ୍ ଭଲ ପାଇବା ସାଉଁଟିଲେ। +2 ସାଇନ୍ସ ସେକେଣ୍ଡ ଇୟରରେ ପାଦ ଦେଇଛନ୍ତି ଜସ୍ମିନ୍। ଜସ୍ମିନ୍ ଏବେ +2 ସାଇନ୍ସରେ ପଢ଼ୁଛନ୍ତି। ସେ ଭୁବନେଶ୍ୱରରେ ରୁହନ୍ତି ଏବଂ ସେ ଭୁବନେଶ୍ୱରରୁ ସୁଟିଂ ସେଟ୍କୁ ଯାଆନ୍ତି। ଜସ୍ମିନ୍ ତାଙ୍କ ଘରେ ସେ ଗୋଟେ ବଡ଼ ଝିଅ। ତାଙ୍କ ତଳେ ଦୁଇ ଭାଇ ଅଛନ୍ତି। ସେଥିପାଇଁ ଜସ୍ମିନ୍କୁ ତାଙ୍କ ବାପା ମା ବହୁତ ଭଲ ପାଆନ୍ତି, କାହିଁକି ନା ଜସ୍ମିନ୍ ତାଙ୍କ ଘରେ ଗୋଟେ ଝିଅ ହୋଇଥିବାରୁ ତାଙ୍କୁ ବହୁତ ଭଲ ପାଆନ୍ତି। ଜସ୍ମିନ୍ କହିଛନ୍ତି ଯେ ତାଙ୍କ ମାମୁଁ ଘରେ କେହି ପୁଅ ନଥିବାରୁ ତାଙ୍କ ମାମୁଁ ଘରେ ବହୁତ ଭଲ ପାଆନ୍ତି ବୋଲି ଜସ୍ମିନ୍ ଏକ ଇଣ୍ଟରଭ୍ୟୁରେ କହିଥିଲେ। ଏହାଛଡ଼ା ଜସ୍ମିନ୍ ଓଡ଼ିଶୀ ନୃତ୍ୟ ପ୍ରତି ତାଙ୍କର ଛୋଟବେଳୁ ଦୁର୍ବଳତା ଏବଂ ଓଡ଼ିଶୀ ନୃତ୍ୟରେ ସେ ଛୋଟବେଳୁ ହିଁ ଡ୍ୟାନ୍ସ କରନ୍ତି ଏବଂ ଏହା ସହିତ ସେ ଅଭିନୟରେ ଏଣ୍ଟ୍ରି କରିବା ପାଇଁ ସୁଯୋଗ ଖୋଜୁଥିଲେ। ପ୍ରଥମେ ଜି ସାର୍ଥକରେ ପ୍ରଯୋଜିତ ସରଗମ ଧାରାବାହିକରେ ତାଙ୍କୁ ସୁଯୋଗ ମିଳିଲା ଡେବ୍ୟୁ କରିବା ପାଇଁ। ତାପରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକରେ ସେ ଇଣ୍ଟରଭ୍ୟୁ ଦେଇ ଏଣ୍ଟ୍ରି କଲେ ଲିଡ୍ ନାୟିକା ଭାବେ। ଆଉ ସେ କମ୍ ସମୟ ଭିତରେ ପାଲଟିଗଲେ ଷ୍ଟାର। ରାତିକ ରାତି ଭିତରେ ଷ୍ଟାର ପାଲଟି ଜସ୍ମିନ୍ ଏବେ ବହୁତ ଖୁସି, କାହିଁକି ନା ସେ କମ୍ ବୟସରେ ହୋଇଗଲେ ଷ୍ଟାର। ଆଗକୁ ଜସ୍ମିନଙ୍କର ବହୁତ ବଡ଼ ଆଶା ଅଛି। ଅଭିନୟ ଜଗତରେ ସେ ବହୁତ କିଛି କରି ଦେଖେଇବେ ବୋଲି ଆଶା ଅଛି ଏବଂ ମାୟା ଧାରାବାହିକରେ ଜସ୍ମିନଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ହେଉଥିବାରୁ ଲୋକମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି ଏହି ଧାରାବାହିକକୁ। ନାଗୁଣୀ ଭୂମିକାରେ ସେ ବହୁତ ସୁନ୍ଦର ଲାଗୁଛନ୍ତି ଏବଂ ତାଙ୍କର ଇନୋସେଣ୍ଟ ଲୁକ୍ ଲୋକମାନଙ୍କୁ ବେଶ୍ ପସନ୍ଦ ଆସୁଛି। ଲୋକମାନେ ମଧ୍ୟ ତାଙ୍କୁ ବହୁତ ଆପ୍ରିସିଏଟ୍ କରୁଛନ୍ତି ଏହି ଧାରାବାହିକ ଜରିଆରେ। ଲୋକମାନଙ୍କ ଧାରାବାହିକ ଯେତିକି ପସନ୍ଦ ଆସୁଛି, ସେତିକି ପସନ୍ଦ ଆସୁଛି ୟାଙ୍କର ଆକ୍ଟିଂ। ଆପଣଙ୍କୁ କେମିତି ଲାଗେ ଜସ୍ମିନଙ୍କ ଆକ୍ଟିଂ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ, କାହିଁକି ନା ଆପଣଙ୍କ ରୁଦ୍ରୀ ହେଉଛନ୍ତି ରିଏଲ୍ ଲାଇଫରେ ଜସ୍ମିନ ରଥ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି ଯେ ଆପଣଙ୍କୁ ରୁଦ୍ରୀଙ୍କର ଆକ୍ଟିଂ କେମିତି ଲାଗେ। ଏବଂ ଯଦି ଓଡ଼ିଆ ସିରିଏଲ ଦୁନିଆରୁ ଏବଂ ଅଲିଉଡ଼ର କିଛି ଅଜଣା ତଥ୍ୟ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ଏବଂ ସବୁ ଅଜଣା ତଥ୍ୟକୁ ଆପଣ ପ୍ରଥମେ ଜାଣିପାରିବେ ଆଉ ଦେଖିପାରିବେ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ସବୁ ତଥ୍ୟ ଆପଣଙ୍କୁ ପ୍ରଥମେ ପହଞ୍ଚାଇବୁ। ତେବେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡେଟ୍ ପାଇବେ ଅଲିଉଡ଼ର, ଯାହାଫଳରେ ଅଲିଉଡ଼ର ସବୁ ଖବର ଆପଣଙ୍କ ପାଖେ ପହଞ୍ଚିବ।